ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। ରକ୍ତଦାନ ଏକ ମହତ ଦାନ। ଏହାକୁ ପ୍ରତିପାଦିତ କରିଛନ୍ତି ଓଡ଼ିଶାର ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ। ଆଜି ନାଗପୁର ପଞ୍ଚାୟତର ମା ଜାଗୁଳାଇଙ୍କ ପୀଠରେ ବିଜେଡି ଓଡ଼ିଶା ମୋ ପରିବାର ସହିତ ଗୋଲ୍ଡେନ୍ ୟୁଥ୍ କ୍ଲବ୍ ଓ ଶ୍ରୀକୃଷ୍ଣ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଜଳସମ୍ପଦ ସୂଚନା ଲୋକ ସମ୍ପର୍କର ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ମନ୍ତ୍ରୀ ଶ୍ରୀ ଦାସ ବିଜୁ ବାବୁଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରରେ ଦେଇଥିବା ରକ୍ତଦାତାମାନଙ୍କୁ ମନ୍ତ୍ରୀ ଶ୍ରୀ ଦାସ ପ୍ରଶଂସା କରିବା ସହିତ ରକ୍ତଦାନ ଏକ ମହତ ଦାନ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବାଲିକୁଦ ଏରସମାର ପ୍ରତି ପଞ୍ଚାୟତରେ କରିବା ପାଇଁ ମନ୍ତ୍ରୀ ଶ୍ରୀ ଦାସ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୌମ୍ୟଜିତ ମହାପାତ୍ର, ଆୟୋଜକ ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ସୁନୀଲ କୁମାର ବିଶ୍ୱାଳ ଓ ବ୍ଲକ ଛାତ୍ର ବିଜେଡି ସଭାପତି ସାଗର ରଞ୍ଜନ ମଲ୍ଲିକଙ୍କ ସଂଯୋଜକରେ ଆୟୋଜିତ ହୋଇଥିଲା। ବାଲିକୁଦାରୁ ପ୍ରଦୀପ୍ତ ମନ୍ତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।